ತಲೆ ತಲೆ ಆರೆ ಮುಂಡ ಬರ್ಬಿಟ್ಟಿದೆಲ್ಲ ಆರೆ ಮುಂಡ ಬರ್ಬಿಟ್ಟಿದೆಲ್ಲ ଗାଡି ଝିଅ ଉଡିଯିବେ କାକି କହୁନା କାକି କହୁନା କକା ବରା ଠେକେଦେବେ ଗୋଟେ ପାଞ୍ଚ କିଲୋ ସାତ କିଲୋ ହ୍ୟାଲୋ ଗାଇସ୍ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଆଜିର ପୁଣି ଫ୍ରେସ୍ ବ୍ଲଗ୍କୁ ବେଶୀ କିଛି କହିବି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଯଦି ଭଲ ଲାଗେ ନିହାତି ଲାଇକ୍ ସେ ସବସ୍କ୍ରାଇବ୍ଟା କରିବେ ଆଜିର ସକାଳ ଆରମ୍ଭ ହେଉଛି ଲାଲିଆ ଚାହାରୁ ଦେଖିପାରୁଥିବେ ମୋତେ ଗୋଟେ ଷ୍ଟିଲ୍ ଟିୟର୍ ଦେଇଛି ଥଣ୍ଡା ହେଉନି ଚାହା ଦିଅର ବିକ୍ର ମରିଗଲା ବଡ ବଡ କଥା କହୁଛି ମନ ଯେତେ ହଉଛି କାଟୁଛି ଖାଉଛି ଆଉ ଏଠି କାମ କରି ସେ ବହି ଚାଲ ଇଟା ବହି ଚାଲ ମିସ୍ତ୍ରୀ ଆଇଲେଣି ଚାଲ ଚାଲ ଉଠ ଉଠ ଖାଇଲୁ ଖାଇଲୁ ଉଠ କାମ କରୁ ଭାତ ବି ରାନ୍ଧିବୁ ଇଟା ବି ବହିବୁ ସବୁ ରଙ୍ଗ କରିବୁ ନଗା ମେସିନ୍ ହେଲେ ନଗେ ଦେ ହଁ ପଇସା ଦେ ପଇସା ପଇସା ଦେ ଟଙ୍କା ଟଙ୍କା କର କାମ କରୁନି ଖାଇବା ଶହେ ଟଙ୍କା ଲୋକ କାମ କରିସାରିଲା ପରେ ପଇସା ନିଅନ୍ତି କିଛି ଆଡଭାନ୍ସ ମୁଁ ତ କହିନି ଦେବି ଆମର ମିସ୍ତ୍ରୀ ଆସି ପହଞ୍ଚିଛନ୍ତି ଘର କତର ତ ଘର ଯେଉଁ ପ୍ଲାଷ୍ଟର ହବ ତ ସେଥିପାଇଁ ଆଜି ସିମେଣ୍ଟ ଆସିଲା ତ ଇଏ ତ ଅଧା ସିମେଣ୍ଟ ଆସିଲା ଆହୁରି ଅଧା ସିମେଣ୍ଟ ଆସିବ ତୁ ଗୋଟେ ମୁଣ୍ଡ ଉପରେ ପକେଇ ଦେବ କି ନାଇଁ ଆରେ ମୁଣ୍ଡ ଉପରେ ଗୋଟେ ଦେଲ ଦେହ ଆରେ ମୁଣ୍ଡ ଉପରେ ଦେଲ ଭାଇ ପୁଣି ଏକଲା କାଇଁ ନେଉଛନ୍ତି ଦେଖ ନା ଗାମୁଛନ୍ତି ଆ ଜଲ୍ଦି ହଁ ସେଇଟା ପକେଇ ଦେଖିଆ ଭାଇ କହନ୍ତି ଉଠନ୍ତୁ ଫୁଇ ଦେ ପଇଁତିରିଶ କିଲୋ ଓଜନ ଏଇ ଲୋକଟା ଇଏ ତ ସେଇ ଆଉ ଲୁଗା ବାଲ୍ଟି ଉଠେବାନି ତମେ ଆଉ କହୁଛ ଢମା କଥା ପୁରା କଥା ଗାଡି ଝିଅ ଇଏ ଉଡିଯିବେ ଗାଡି ଗଲା କି ଲୁକ କେଡି ଗଲା ଠିଆ ହେଇଥିଲେ ଉଡିଯିବ ଦେଖ ଗାଡି ସହିତ ବୁଣି ଚଢେଇ ଆଜି କିସ ଆଖି ନ ଦେଖିଲା ତ ପ୍ରଥମ ଥର ପାଇଁ ଆଜି ମୋ ମା ଆଜି ଏକଲା ମାଛ ଖେଳଉଛି ବାବା ତ ମାଛ ଖେଳିଲେ କି ଆଜି ତା ବାବା ଅଲରେଡି ଖେଳାଇ ଯାଇସାରିଲେଣି ତାର ପଥର ଆସି ବସିଯାଇଛି ଆଉ ବାବା ବାବାକୁ ସବୁବେଳେ ମାଛ ଖେଳ କି କଥା ଏଗୁଡା କହ ବେଜି ମୁଁ ଯେ ଗୋରୁ ଫରୁ ଗୁଡ଼େ ତ ଗନି ଆକୁ ଡାକ୍ତେ ଗନି ସେ ପଛରେ ଖେଳେଇବ ସେ ହବ ନା
ए मा सुदु सुदु गाइस बिलीव करिन मा सुदु केलाने माछ खाली बाबा सबले माछ केलाने तू तो खाली मा रहमान तो करत था आउ किसो सत कथा रे सत कथा ना के हां काकी कहना छ लास्ट में मते उठे के देबे काकी कहना छ कोका बरा ठके देबे आउ कोन करबे आ हमर परिवार होछि मिसेस जी करि तो गाइस माँ और लक्ष्मी सर लगी जाए काम तो मिस्त्री खाइबे साधा तरकारी तो से माँ पुणी मिस्त्री साधा तरकारी कला एक्चुअली माछ तरकारी रंधा है तो सी तर मना कले माछ तरकारी खाएनी कहीं श्रावण माछरे से मईस खाऊना तो पुणी साधा तरकारी रंधा होती डाली ता सहित भजा आपटे गोटे घास तरकारी या लक्ष्मी आम रेकर्डे ईटा न बोह कि आसिक रोसे कर लगे जान ईटा बोया कहल कथा ईटा बोह बोल बिरा तू ईटा बोला पर दे ना खाली दिया हो सही खाली टिके लक्ष्मी टिके खाली आनी आखिर मारदेलु के ना देखे बढ़िया लगे पूरा लाल लाल देखा ना तोर दरकार पानी टे कम बेस तो दिह लाल भल लगे लगला बढ़िया लगे पूरा मीठा मीठा लगे देखी मिस्त्री कौन कर छात उपरे तो आज देखियो कि सीमेंट आसी और रोड आसला देख सीमेंट आसी तो आउरी 25 पूरा सीमेंट आसीब तो सेपटे रोड आसी एक्चुअली जो काम हम पूरे तो से देख ये रोड आई जाए कि एक्चुअली जो पिलर उठ सैड्रे तो से तो मिस्त्री उपर कम कर तो मिस्त्री सब भाड़ी भाड़ी बांधिकी ओफ मिस्त्री खाली तो गुंड उड़ला मिस्त्री कत उठ लास्ट है एपटा खाली आ सदी उठला है लाओ देखो ये काम हो सारा तो मिस्त्री और पिलर उठे सब चार छा हम चार चार नब चार छा तू तू नबु छा लक्ष्मी आउछा माँ आउछा बही इटा कहीं लक्ष्मी तार खाइब पुचुका चामिनी खाइब पीठ रखा डाक्तर नहीं जाबर बाकी हाँ बह हाँ जा हाँ उठा उठा मिस्त्री ना माथार गोटे नदी दियो तो मिस्त्री आम एपट लगे कम हाँ बाबा बाबा मुंड पका हाँ मुंडर मुंडर देखा देखनु जो मुंड सब हो सेम उठे एम उठे बाप हो देखा क्या उठ देखा टी कत खा लौज मैं देखु हाँ लक्ष्मी हाँ लक्ष्मी हाँ उठा हाँ कहीं किसे हसिल हाँ चल चल हाँ हस घुरोज पुरोज किस एटिका हाथ देखा
ରାତି ପାଇଯିବୁ ନା ବହି ସରି ଆଜି ବାପା ସେ ଟେକି ପାରିବେନି ବାପା ସେ ଟେକି ପାରିବେ ଦଶ ପନ୍ଦର କିଲୋ ଆଉ ଅଢେ ଅଢେ ପାଞ୍ଚ କିଲୋ ସାତ କିଲୋ ଭାଇ ଗୋଟେ ଗୋଟେ ହାତ ଧରିବ ତୁ ସତ କହନି ତୁ ସତ କହନି କେ ରଖିଛୁ ରାଣ ଭାଇ କହୁଛି ମୁଁ ସିଡ଼ି ପତ୍ର ରଖି ଦିଆଯାଇଛି କାଲି ଚାଲୁ ଉଠେଇକି ନେଇ ଚାଲୁ କି ମୁଁ ଦିନ ସାର ଯୋଉ ବୁଝୁଛି ଆଜି ଆଚ୍ଛା ତାହେଲେ ମିସ୍ତ୍ରୀ ପଠା ଯା ମିସ୍ତ୍ରୀ ଯା ମିସ୍ତ୍ରୀ ଯା ମିସ୍ତ୍ରୀ ଅଛି ବାପ ଝାଡିକି ତାକୁ ପୁଛିଦେ ଜୀବ ଲଗେଇ ଲାଗିବ ନା ହାତର ତମେ ତ ଉଜ୍ଜନିଟା ନେଇଛ ଉଜୁନିଟା ମୁଁ ବାବା କହୁଛି ମୁଁ ଇଟା ଉଜୁନି ଏଇଟା ଆଣିଛି ହେଇ ହେଇ ଦେଖ ଦେଖ ଉଠେ ପାନି ହାତରେ ପୁଣି ମାନେ ଅଢେଇ କିଲୋ ଇଟା ହବ ଅଢେଇ କିଲୋ ଇଟା ହଉଛି ପାଞ୍ଚ କିଲୋ ହଁ ଦିଟା ପାଞ୍ଚ କିଲୋ ହଁ ଚାଲ ହଁ ଏଇଥର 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 ଠିକ ଅଛି ଜୀବ ପିଓ କାମୁଡ଼ିକି ପୁରା ଚାଲ ହଁ ହୁଁ ହଁ ମିସ୍ତ୍ରୀ ଆଗକୁ ନେଇଯାଆନ୍ତି ତମ କାମ କରିବ ଆଗକୁ ତମର ଠିକ କାମ କରିଦେଇଛ ନା ହଁ ରଖ ମରିଗଲ ହଁ ପାରିବ ନା ହଁ ମିସ୍ତ୍ରୀ ଗଲ ନା ଦିଦିଟା ପଇସା ପତ୍ର ଦେଇ ଦବନି ଯେତେ ଖଟେଇବ ଦୁଇଟା ଏଇଟା ବହି କଲାଣି ମୁଁ ବହି ମିଳିକି ମୋର ଚାଉମିନ ଖାଇବି ଯା ଆଉ ନେଇ ଆସିବ ଦିଛା ସେ ଦିଗ ଦିଗ ଦାଦା କଣ ମୋର ଯେତେ ଏଇଟା ବହି ରଖିଛି ନେଇଛୁ ନା ହଁ ଦେଖେ ଯାଉ ନା ଦେଖିବ ଏ ମିଶ୍ରି ସତ ଦେଖ ଏଇଟା ବୋଉଥିଲା ତୁ ଭାବୁଛେ ତୁ ତୁ ତାପରେ ଚଢି ପଡିବୁ ସେ ମିସ୍ତ୍ରୀ ହଁ କହିଦେ ମତେ ମ୍ୟାଜିକ୍ କରିବ ତୁ ବେଶୀ ବେଶୀ ତା ଲାଗା ଇ କର ଦୀପ ଲୋକ ମୁଁ କାମ କରୁଛି ବାବା ଆଜି କିଛି କହୁନାହାନ୍ତି ଖାଲି ବସୁଛନ୍ତି ସେଇଠି ମିସ୍ତ୍ରୀ ଆରି ଭିତରେ ନଖି ଆମ ଲକ୍ଷ୍ମୀ କି ତାରି ଭିତରେ ପୁରେଇ ଦେଇକି ସେ ସାଇଡ଼ରୁ ଦେଇଦିଅ ସିମେଣ୍ଟ ଲକ୍ଷ୍ମୀ ପିଲୋ ଠିଆ କରିକି ଦେଇଦେଲେ ହବ ନା ସାଇଡ଼ରୁ ହଁ ଖାଇବା ପାଇଁ ଟିକେ ରଖିଦେବ ବଢ଼ିବ ଜାଗା
ବଢିଆ କାମ ହବ ଆମର ସିମେଣ୍ଟ ମେଣ୍ଟ ବଞ୍ଚିଛ ସାଇଡ଼ରୁ ଟିକେ ମଜବୁତ ରହିଯିବ ଆଉ ଫୁଟ ହେଇଯିବ ରଡ଼ ରଡ଼ ବଞ୍ଚିଯିବ ସବୁ ବଞ୍ଚିଯିବ ଢେର ବଞ୍ଚ ଦେଖିଲା ମୁଁ କହୁଛି ପରା ପ୍ରେମ ବସି ପଡ଼ିଲା ଢାଲି ଦିଅ ଢାଲିଅ ତାପରେ ଢାଲି ଦିଅ ହେନା ଢାଲି ଦିଅ ଖରାପ ସେ ଠିଆ ହବ ଏଠି ବଢିଆ କାମ ଦବ ଆମର ରାନ୍ଧିତ ଅସୁବିଧା ହବ କହିଲେଣି ଭାଇନା ମେଘ ପବନ କିଛି ନାହିଁ ସେ ରହିବ ଛତା ଗୋଟେ ଅନେଇକି ରହିଥିବି ଛତା ଧରି ରହିବ ଏଠି ଆଜି ବେଠିକୁ ଛତା କି ସବୁ ହେଲା ପରେ ଛୁଟା ପରେ ଦେଖାହେଲା ନା ଆଜି ପାଇଁ ଏତିକି ଥାଉ ପୁଣି କାଲି ଦେଖା ପଡ଼େ ନୂଆ ଭିଡ଼ିଓରେ ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।